ବିଜେଡି ଶାସନରେ ସୀମାପାର ଦୁର୍ନୀତି, ବରଗଡ଼ ପରେ ମୟୂରଭଞ୍ଜରେ ଚାରା ମହାଘୋଟାଲା। ଗୋଟିଏ କାଜୁ ଗଛ ଲଗାଇବାକୁ ଖର୍ଚ୍ଚ ପ୍ରାୟ 1.5 ଲକ୍ଷ ଟଙ୍କା, ବୃକ୍ଷରୋପଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ମହାଦୁର୍ନୀତି, ଚାରାରୋପଣ ନାଁରେ ଲକ୍ଷାଧିକ ଟଙ୍କାର ହୋଇଛି ଫଲ୍ସ ବିଲ୍। ଆସନ୍ତୁ ଦେଖିବା, ଠିକାଦାର ଅଧିକାରୀ ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ଇଏ ସେହି କାଜୁ ବଗିଚା ଯେଉଁଠି ଗଛ ଲଗାଇବା ନାଁରେ ହୋଇଛି ମହାଲୁଟ, ଚାରିଆଡ଼େ ମୁକୁଳା, ସବୁଠି ଫାଙ୍କା, କିନ୍ତୁ ସରକାରୀ ଫାଇଲରେ ଏଠି କରାଯାଇଛି କାଜୁ ବଗିଚା। କାଜୁ ଚାରା ଲଗାଇବା ନାଁରେ ବିଲ୍ ହୋଇଛି 29,04,000 ଟଙ୍କା, କିନ୍ତୁ ଅର୍ଗସ୍ କ୍ୟାମେରାରେ ଦେଖନ୍ତୁ ପ୍ରକୃତ ଚିତ୍ର। 14 ହେକ୍ଟର ଜମିରେ ଲଗାଯାଇଛି ମୋଟ 20 କାଜୁ ଗଛ, ଅର୍ଥାତ୍ ଗୋଟିଏ ଗଛ ଲଗାଇବାକୁ ଖର୍ଚ୍ଚ ହୋଇଛି 1,47,000 ଟଙ୍କା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅଁଳାକୁଡ଼ା ପଞ୍ଚାୟତ ପଥରା ଗାଁରେ ବୃକ୍ଷରୋପଣ ନାଁରେ ହୋଇଛି ଏହି ମହାଘୋଟାଲା। ସୂଚନା ଅଧିକାର ଆଇନରେ ହୋଇଛି ଏହାର ମହାଖୁଲାସା। ଯାହା ବି ସେଟା କରିଛନ୍ତି କରନ୍ତୁ, ତ ଆମର ଦାବି ରହୁଛି ଯେ ଉଚ୍ଚସ୍ତରୀୟର ତଦନ୍ତ ହଉ, ତଦନ୍ତ ହେଲା ପରେ ଯୋଉ ରିପୋର୍ଟ ଆସିବ ସେଇ ରିପୋର୍ଟ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ପକ୍ଷରୁ ଏଠି କାଜୁ ବଗିଚା ସୃଷ୍ଟି ପାଇଁ 2 ପର୍ଯ୍ୟାୟରେ ବିଲ୍ ହୋଇଛି। ପ୍ରଥମେ 2021 ଜୁନ୍ ମାସରେ 22,92,000 ଟଙ୍କା ଓ 2022 ଜୁଲାଇ 27 6,12,000 ଟଙ୍କାରେ ଆଉ ଏକ ବିଲ୍ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଏହି କାଜୁ ବଗିଚା କିନ୍ତୁ ମହୁଲ, ବାଉଁଶ ଓ ଅନ୍ୟ ଅନାବନା ଗଛରେ ଭର୍ତ୍ତି। ଅଭିଯୋଗ ହେଉଛି ଠିକାଦାର ସରକାରୀ ଅଫିସରଙ୍କ ସହ ସରକାରୀ ଟଙ୍କା ଲୁଟ୍ କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ପାଖ ଲୋକ। ଅନ୍ୟପଟେ ଦେଖନ୍ତୁ ଧରା ପଡ଼ିଯିବା ଭୟରେ କେମିତି ଫଳକ ଭାଙ୍ଗି ଦେଇଛନ୍ତି ଠିକାଦାର। ବିଭିନ୍ନ ପଞ୍ଚାୟତରେ ଗରିବ ଲୋକମାନଙ୍କର ଜାଗା ନେଇ, ଜାଗାକୁ ନେଇ ସେମାନେ ମାନେ ଆପଣଙ୍କର ଠକେଇ ଭଣ୍ଡେଇକି ସେମାନଙ୍କୁ ମାନେ ତାଙ୍କ ସେମାନଙ୍କୁ ସେମାନଙ୍କର ଜାଗାରେ ଗଛ ଲଗାଉଛନ୍ତି। ଆମର ହେଉଛି ସେ ସରକାର ବିନା ଦେଖିକି ଯେଉଁଭଳି ଭାବରେ ବିଲ୍ କରୁଛନ୍ତି ତାଙ୍କ ନାମରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ନହେଲେ ଏଇ ଅଞ୍ଚଳର ଜନସାଧାରଣମାନେ ଆଗାମୀ ଦିନରେ ରାଜାସ୍ତ୍ରୀ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଉଛନ୍ତି। ତାଙ୍କୁ ଠିକ୍ ସମୟରେ ଚେଷ୍ଟା କରି ଏଠୁ ବିଦା କରିଦିଆଗଲା, ତାଙ୍କୁ ସେଠି ଗିରଫ ହେବେ, ନିଶ୍ଚୟ ହେବେ। ଆମର ବିଶ୍ୱାସ ଯଦି ଦେଶରେ ଆଇନ କାନୁନ ଥିବ ତାହେଲେ ସେ ତ ନିଶ୍ଚିତ ଭାବରେ ସେ ଗିରଫ ହେବେ। ଆଜ୍ଞା, ଇଏ ଦେଖନ୍ତୁ, ଇଏ ତ କୋଉ ଚାରାର ଫଣ୍ଡ ଜିନିଷ ନି, ଇଏ ସବୁ ବିଜେଡି ଦଳ ଟୋଟାଲ ତାର ବିସ୍ତାର କରିବାର ସଂସ୍ଥା ଏଗୁଡ଼ା। ଏଗୁଡ଼ା କୌଣସି ଲୋକଙ୍କର ହିତ ପାଇଁ ନୁହେଁ ବା କୋଉ ମାନେ ଉପକୃତ ହେବା ଭଳିଆ ଜିନିଷ ଏଟା ନୁହେଁ। ଏଟା ଗୋଟିଏ ଜିନିଷ ହେଉଛି, ଏଟା ବିଜେଡିର କେମିତି ଚାରା ବିସ୍ତାର ହବ ଏଇଥିପାଇଁ ଏଟା କରାଯାଏ। ଏଇ ଯୋଉ ମହାଦୁର୍ନୀତି, ଏଇ ମହାଦୁର୍ନୀତିର କେବେ ତଦନ୍ତ ହେଉଛି ଏବଂ ଜିଲ୍ଲାପାଳ ଏଭଳି ଅଧିକାରୀ ଓ ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।